କି ଆକ୍ଟର ହିସାବରେ ଜଏନିଂ ହେବ, ମାନେ ଯେ ସେ ମାନେ ଜୁନିୟର କି ସିନିୟର ବୋଲି କିଛି ଲେଖି ନଥିଲେ ବୁଝିଲ। ସମସ୍ତେ ନିଜର ଧନ୍ଦା ଚଲେଇଛନ୍ତି ଆଜ୍ଞା, କିନ୍ତୁ ମେନ୍ କଥା ହେଲା ତମେ ଏମିତି କରିକି ଏମିତି ଯଦି କରିବ ପିଲା ହଇରାଣ ହେବେ ନା। ଲେଖିବ ଯାହା କରୁଛ ଲେଖିଦବ ନା। ଆଜ୍ଞା ଆଜ୍ଞା, ଡାଇରେକ୍ଟ ଲେଖିବ। ପିଲା ଗୁଡା ଦୂର ଦୂରରୁ ଆସୁଛନ୍ତି, ତମେ ଲେଖିବ। ଯଦି ତମେ ଜୁନିୟର କରୁଛ ଜୁନିୟର ଲେଖ, ଆଜ୍ଞା ଯାହା କରୁଛ ସେ କର। ବଟ ଗୋଟେ କଥା କହିକି ଗୋଟେ କଥା ହେଲା ବେଳକୁ ପିଲା ହଇରାଣ ହଉଛନ୍ତି। ଆଜ୍ଞା, ମୋ କଥା ଭାଇ ଆପଣ ଗୋଟେ ଜିନିଷ କରିପାରିବେ, ସେ ଜିନିଷ ମିଛ ତ କହିକି ମୋ କଥା ପଇସା କଣ ସମସ୍ତେ ବାନ୍ଧିକି ରଖିଛନ୍ତି। କିଏ ଯେକୌଣସି ଉପାୟରେ ହଉ, କିଏ ଧାର କର୍ଜ କରୁ, କିଏ ସୁଧ ଦିଆ ହଉ, ଭଲ ହଉ ମନ୍ଦ ହଉ, ଆପଣଙ୍କୁ ପଇସା ଦଉଛନ୍ତି। ଆପଣ ଯଦି ଏମିତିଆ କାମ କରିବେ, ଆପଣଙ୍କୁ ଧର୍ମ ଭାଲ୍ୟୁ ଅଛି ନା ନାହିଁ ଭାଇ କହୁନାହାନ୍ତି? ହଁ ନିହାତି, ସବୁ ଦିନ ରିଟର୍ନ ଆସିବ। ମୁଁ ଯଦି ଖରାପ କରୁଛି ମତେ ସେଇଭଳିଆ ରିଟର୍ନ ମିଳିବ, ଯଦି କିଛି ଗୋଟେ ଭଲ କରୁଛି ମତେ ବି ସେଇଭଳିଆ ରିଟର୍ନ ମିଳିବ। ଆଜ୍ଞା, ମୋ କହିବା ସମସ୍ତଙ୍କର ଭାଇ ଇଚ୍ଛା ଥାଏ, ମାନେ ସମସ୍ତେ ବି ଏ ଲାଇନ୍ ରେ ଯିବା ପାଇଁ ଚାହାନ୍ତିନି। ଯିଏ ବି ଯାହାର ଇଚ୍ଛା ଅଛି ଛୋଟ ବେଳ, ସିଏ ଏ ଲାଇନ୍ ରେ ଯିବା ପାଇଁ ଚେଷ୍ଟା କରୁଛି କି ବାରମ୍ବାର ଗୋଟେ ଜାଗାରେ କାଦୁଅରେ ଗୋଡ ଖସୁଛି। ମୁଁ ଯଦି ଭାଇ ଆପଣଙ୍କ ନମ୍ବର ଆହୁରି ଆଗରୁ ପାଇଥାନ୍ତି, ମୁଁ କେବେ ବି ଘଣ୍ଟା ମାଡ଼ି ନଥାନ୍ତି। ସେ ଏବେ ବି ମାତ୍ର କଣ୍ଟାକ୍ଟ ରୁହେ, ଭଲ ନକରେ କୁହେ କି ମାନେ ଆଉ ଗୋଟେ ଆଲବମ୍ କର। ମୁଁ ଗୋଟେ ଆଲବମ୍ କଲି, ମତେ ଜଷ୍ଟ ଟିକେ ନାକୁ ମୋର 3-4 ସେକେଣ୍ଡ ରହିଛି ନା ନାହିଁ, ଆଉ ଗୋଟେ ହିରୋକୁ ଆଣିକି ସବୁ ଜାଗ ରୋଲ କରେଇଲା ମାନେ ଆଲବମ୍ ବୁଝିଲେ। ଆଚ୍ଛା, ମାନେ କହିଲା 20,000 ଟଙ୍କା ଦିଅ, 10,000 ଟଙ୍କା ଆଡଭାନ୍ସ ଦିଅ, ଆଉ 10,000 ଟଙ୍କା ପଛରେ ଦବ, ତମକୁ ଗୋଟାଏ ଗଲା ପରେ ସିରିଏଲ ରେ ତମକୁ ମୁଁ ଠିଆ କରିଦେବି। ଫେର ଦେଖିଲା ବେଳକୁ ଯେତେବେଳେ ସହିଲା, ଏ ଜିନିଷଟା ସହିଲା, ମୁଁ କହିଲି ଭାଇ ତମେ ତମେ ତ କହିଲ ଏ ଗୋଟାଏ ପରେ, ଯେହେତୁ ଭାଇ ଆମେ ଜିନିଷରେ ନୂଆ, ମୁଁ କହିଲି ଆମେ ନୂଆ, ତମେ ଯେମିତି କହିଲ ମୁଁ ସେମିତି କହିଲି। ମୋ କହିବା ମତେ ଯଦି ମାନେ ଇଏ କରିବା ପାଇଁ ଅଡିସନ ଦବା ପାଇଁ ହବ, ମୁଁ ଅଡିସନ ଦେଇଥାନ୍ତି କି ଶିଖିଥାନ୍ତି ଭଲ ମନ୍ଦ, କି ଟ୍ରେନିଂ ଫ୍ରେନିଂ ଭଲ ମନ୍ଦ କିଛି ନାହିଁ। ତମେ କହିଲ କି ମାନେ ପଇସା ଦେଲା ପରେ ହେଇଯିବ, ମୁଁ ଦେଲି ମୋର ଟିକେ ନାକୁ ରହିଲା ନା। ତମେ ଆଉ ଗୋଟେ ଆଲବମ୍ କର, ଆଉ ଗୋଟେ ଭଲ ଆଲବମ୍ କର, ଆଉ ଟଙ୍କା 25-30 ହଜାର ଟଙ୍କା ଖର୍ଚ୍ଚ କର, ତମେ ନିଜେ ହିରୋ ହବ, ମୁଁ ଗୋଟେ ହିରୋଇନ ଆଣିବି, ଆଉ ଏଇଥର ହେଲା ପରେ ହବ। ମୁଁ କହିଲି କେମିତି ହବ, କଣ ଗ୍ୟାରେଣ୍ଟି ଅଛି ତମକୁ? ଯେତେବେଳେ ଗୋଟେ ଥର ଦେଲେ ମୁଁ ଫେଲ ମାରିବି, ଆଉ ଥରେ ମୁଁ କେମିତି ଆପଣଙ୍କ ପାଖକୁ ଯିବି? ନା ନା, ହେଇଯିବ, ଗୋଟାଏ ତ ହେଇଗଲା। ମୁଁ କହିଲି ସେଥିରେ କହିଲ ମୁଁ ହିରୋ ହେବି, ତମେ ଆଉ ଜଣକୁ ଆଣି ହିରୋ କଲ, ତା ଠୁ ପଇସା ଖାଇଲ କି ଭଲ ମନ୍ଦ, ସେଇଟା ତମ ଉପରେ ମତଲବ କରେ। ମତେ ଯେତେବେଳେ ଫାର୍ଷ୍ଟ ଥର ଯେତେବେଳେ ନଦେଲ, ମୁଁ ତମକୁ 20,000 ଟଙ୍କା ଦେଲି, ତମେ ଯେତେବେଳେ ନକଲ, ତାପରେ ମୁଁ ଆଉ କୋଉ ବିଷୟ ବସାରେ ଦେବି କହୁନ। ଆଚ୍ଛା ଆଚ୍ଛା, ଏମିତି ସବୁ ଚାଲିଛି ଏବେ ବି ସାର। ରେକର୍ଡିଂ ଶୁଣିବେ କି? ମାନେ ଅଡିଓ କଲ ତାଙ୍କର ବି ଅଛି, ସବୁ ନମ୍ବର ବି ଅଛି, ମାନେ ସବୁ ତାଙ୍କ ଘର ହଉଛି କଟକ, ମାନେ ଜି ସାର ଥାକରେ ହିଁ ସେ କାମ କରୁଛନ୍ତି। ଜି ସାର କାମ କରୁଛି ସେ? ଆଜ୍ଞା, ସେ ତ ଜୁନିୟର ଆର୍ଟିଷ୍ଟ କୋଡିନେଟର, ସବୁ ଚ୍ୟାନେଲ ରେ ଯାଇକି କାମ କରୁଥିବ। ଜି ସାର କାମ କରିବ ସେ? ସିଏ ସିଏ ମାନେ ଜି ସାର ଗୋଟେ ଆୱାର୍ଡ ଦେଖେଇକିରି ଭଲ ଭଲ କରିକି, ମୁଁ ଜି ସାର ନିଜେ ଯେକୌଣସି ସିରିଏଲ ହଉ, ମୁଁ ମାନେ ତାକୁ କାମ କରୁଛି, ଫିଲ୍ମ ହଉ ସିରିଏଲ ହଉ, ମୁଁ ସବୁ କରୁଛି, ମୋ ଇଏରେ ସବୁ ଭଲ ମନ୍ଦ। ଆପଣ ସିନା ଏ କଥା କହିଲେ ବି ଆମେ ଜାଣିଲୁ, ନହେଲେ ତ ଭାଇ ଆମ ଆଖିରେ ଅନ୍ଧ ବୁଟଲି ବନା ହେଇଥିଲା ନା ନାହିଁ। ମିଛ କହିଲା ଲୋକ ଅଛନ୍ତି, ସତ କହିଲା ଲୋକ ଅଛନ୍ତି। ଆପଣ ସେଇ ସତ ପଥରେ ଅଛନ୍ତି ବୋଲି ଆପଣଙ୍କ କଥାରେ ଆମ ପାଖରେ ପହଞ୍ଚିଲା, ସିଏ ମିଛରେ କହିଲା ବୋଲି ତା କଥାରେ ଧରା ପଇଲା ନା ନାହିଁ। ମାନେ ସବୁ ଡିଟେଲ ବି ମୁଁ ରଖିକିରି ତାଙ୍କ ଦ୍ୱାରା ଇଏ କରିଥିଲି ବୁଝିଲ। ସବୁ କ୍ରୁ ବି ଅଛି ମୋର, ଏତିକି ପଇସା ଏତେ ଦିନ ନେଇଛନ୍ତି, ଭଲ ମନ୍ଦ କରିଛନ୍ତି, ରେକର୍ଡିଂ ସବୁ ଅଛି, କେମିତି କଣ ହେଇଯିବ ଭଲ ମନ୍ଦ। ମୁଁ କହିବା ଗୋଟେ ଜିନିଷ ହେଇପାରିବନି, ତମେ ମନା କରିବ, ଆମେ ଲାଇନ ରେ ନୂଆ, ତମେ ଆମର ଠକି ଠାକି ନବର ମାନେ ଯଦି ଠକିଛି ତମ ପାଖରେ ପ୍ରୁଫ ଅଛି, ଗୋଟେ କେସ୍ ଟେ ଦେଇ ଦଉନା ଭଲସେ, ଗୋଟେ କେସ୍ ଟେ ଦେଇ ଦିଅ। ମୋ ପାଖରେ ସବୁ ପ୍ରମାଣ ଅଛି, କିଛି କିଛି ନାହିଁ, ତମ ଲୋକାଲ ଥାନାରେ ଗୋଟେ ଯାଇ କେସ୍ ଟେ ଦେଇ ଦବ। 20,000 କଣ କାଦ ମାନେ ଘର କଥା ନା କଣ? ଆଜ୍ଞା, 20,000 କଣ କୋଉଠୁ ଆସିବ 20,000? ଆମର ଟିକେ ଭାଇ ସେମିତି ଟିକେ ଲୋକ କେହି ଚିହ୍ନା ନାହାନ୍ତି, ତ ମୁଁ ସେଥିପାଇଁ ଆପଣଙ୍କୁ ଫୋନ କଲି। ମାନେ ଦେଖନ୍ତୁ ମୋ କଥା, ଇଏ ଆଜି ଏମିତି କଲା, ଏମିତି ଶହ ଶହ ଲୋକଙ୍କୁ କରିଥବ ନା ନାହିଁ? ବହୁତ ସାରା ପିଲାଙ୍କୁ କରିଥିବ, ବହୁତ ସାରା ପିଲାଙ୍କ କତିରୁ ପଇସା ନେଇଥିବ। ଆଜ୍ଞା, ମୋ କଥା ଯଦି ଆମେ 5 ଜଣ 10 ଜଣ ଏକାଠି ହେଇକିରି ଗୋଟେ ମିଛକୁ ମାନେ ସତଟାକୁ ବାହାର କରିବା, କଣ ଖରାପ ହବ କି? ଜମା ଇଏ ନୁହଁ, ସେଇଥିପାଇଁ ଆମର କେହି ଟିକେ ନାହାନ୍ତି, ଟିକେ ମାନେ କେସ ପଇସା ଭଲ ମନ୍ଦ ପଚି ବୋଲି ମୁଁ ଟିକେ ଆଉ ଇଏ କରୁନି ବୁଝିଲେ କି? ଆମ ଫ୍ୟାମିଲି ବି ଟିକେ ସେମିତି ନୁହଁ, ବାପା ବୋଉ ଭଲ ମନ୍ଦ ଟିକେ ସେମିତି ନୁହଁ, ମାନେ କେସ ଜିନିଷ ଭଲ ମନ୍ଦ ହଉଛି, କାହିଁକି କେସ କରିବି ଭଲ ମନ୍ଦ। ମୁଁ ଯେମିତି ଆପଣଙ୍କ ଇଏ କଲି, ଆପଣଙ୍କର ସବୁ ଦେଖିଲି, ମୁଁ କହିଲି ନା ଆକରି ପାଖରେ ମୋ କଥା, ଆପଣ ଯେମିତି କଣ କହିଲେ ମୁଁ ଭାଇ ହିରୋ କରିପାରିବିନି। ତମେ ଆସିବ, ଜିନିଷ ଶିଖିବ, ଅଡିସନ ଦବ, ତମେ ନିଜ ଗୋଡରେ ନିଜେ ଠିଆ ହେଲେ ତମ ସାହସ ହବ, ତମେ ନିଜେ ହେଇପାରିବ ବୋଲି ତମର ବିଶ୍ୱାସ ହବ। ହଁ, ଆଉ ମୋ କଥା ଆପଣ ଏ କଥା ରଖିକି ଆପଣ ଯଦି କହିବେ ହଁ ମୁଁ ଗୋଟେ ହିରୋ କରିଦେବି, ମତେ 10,000 ଟଙ୍କା ଦିଅ, ମୁଁ ଗୋଟେ ଫିଲ୍ମ ରେ ହେବି, ମୋ କଥା ଆମେ ଭାଇ ଲାଇନ ରେ ଆମେ ନୂଆ, ତମେ ଭାଇ ଯେମିତି କହିବ ଆମେ ସେମିତି ଯିବୁ ନା ନାହିଁ? ସମସ୍ତେ ଚାହାନ୍ତି କେମିତି ଆମେ ଜିନିଷଟା ହେଇଯିବୁ କି, ସମସ୍ତେ କହନ୍ତି ଆମେ ଶୀଘ୍ର ହେଇଯିବୁ। ମୁଁ କହିବା ତାହାର ଉପରେ ସଲ୍ୟୁସନ ଅଛି, ତମେ କହିଲ ନା ସେ ଶୀଘ୍ର ହେଇପାରିବନି, ତମକୁ ଅଡିସନ ଦବା ପାଇଁ ପଡିବ, ତମର ଯୋଉଟା କରୁଛ ସେଇଟା କହିବ ନା। ହଁ, ଆଉ ତମେ ଓଲଟା କଥା କହିକି ପିଲାଙ୍କ କତିରୁ ପଇସା ନଉଛ, ମୋ କହିବା କଥା ହଉଛି ଏଇଟା। ନାଇଁ, ଯଦି ତମେ ଏମିତି ହଇରାଣ ହେଇଛ,
ତମ କଥା ଆଉ କିଏ ଶୁଣିବେନି ହେଲା, କିନ୍ତୁ ତମ ପାଖରେ ଗୋଟେ ଅପସନ ଅଛି, ତମ ପାଖରେ ପ୍ରୁଫ ଅଛି ମାନେ ତମେ ଗୋଟେ କେସଟା ଦେଇ, କେସ ମାନେ ଗୋଟେ ଥାନା ଗୋଟେ କମ୍ପ୍ଲେନ ଦେଇପାରିବ ଆଜ୍ଞା, ଥାନାରେ କହିଲେ ଯାଇକି ଥାନାରେ ତାକୁ ଫୋନ ଯିବ ଆଜ୍ଞା, ତମ ଘର ଯୋଉଠି ବି ତମ ଲୋକାଲ ଥାନାରେ ନହେଲେ ଜଗତପୁର ବା କଟକ ଥାନାରେ ଗୋଟେ କମ୍ପ୍ଲେନ ଟା ଦେଇଦବ ଆଜ୍ଞା, ଡକା ହବ ଥାନାକୁ, ଡକା ହବ ବଳେ ସାଇଜ ହବ ସିଏ ଆଜ୍ଞା। ଘର କହୁଛନ୍ତି ଆମେ 20,000 ଦେଲେ ଆଡେ ପୋଲିସ 20,000 କଣ ପଡିଛି ପୋଲିସ ବାଲା କିଛି ପଇସା ନେବେନି, ତମେ ଖାଲି କମ୍ପ୍ଲେନ ଟା ଦେଇଦିଅ ତାକୁ ଥାନାରେ ଗୋଟେ କଲ ଯାଉ, ଡକା ହଉ ଥାନାରେ ଆସିକି ବସୁ ସିଏ ଆଜ୍ଞା, ସବୁ ମାନେ କେତେ କଣ ନେଇଛି କଣ କହିଛି କଣ ନାହିଁ କେତେ ରହୁଛି, ତମ ପାଖରେ ପ୍ରୁଫ ଅଛି ସତରେ ପ୍ରୁଫ ଅଛି ତାହେଲେ ଲୋକାଲ ଥାନା ଗୋଟେ କମ୍ପ୍ଲେନ ଦେଇଦିଅ, କିଛି ଥରେ ପଇସା ଟଙ୍କାଟେ ଖର୍ଚ୍ଚ ହବନି, ନିଜେ କହୁଛ ତମ ପାଖରେ ପ୍ରୁଫ ଅଛି ଜଣେ ତମକୁ ଏମିତି ହଇରାଣରେ ପକେଇଛି, କିନ୍ତୁ ଲୋକଟା ଧରା ପଡିବା ଦରକାର, ମୋ ସହିତ କେମିତି ଧରା ପଡିବ, ସେଇ କଥା କହୁଛି ବା ଧରା ପଡିବ କେମିତି ଧରା ପଡିବ, ଭାଇ କେସ କରିବି ଯେ କେସ କଲେ ମତେ ମୋ କେସ କଣ କରିବ, ତମେ କମ୍ପ୍ଲେନ ଟେ କରୁନ କେସ କାଇଁ କରିବ, ଏଇଭଳିଆ ମତେ ଜଣେ ଠକେଇଛି ଏଇଭଳିଆ ସିରିଏଲରେ କାମ ଦବ ବୋଲି ଏଇଭଳିଆ ଭିଡିଓ ଛାଡୁଛି ଏଇଭଳିଆ ପଇସା ନେଇକି, ତମ ପାଖରେ ଯଦି ପ୍ରୁଫ ଅଛି ସଠିକ ତାହେଲେ ତମ ଲୋକାଲ ଥାନାରେ ଗୋଟେ କମ୍ପ୍ଲେନ ଦେଇଦବ, ତାକୁ ଥାନାକୁ ଡକା ହବ, ପଚରା ହବ ତୁ କାମ କଣ କରୁଛୁ, କେତେ ପିଲାଙ୍କ କତିରୁ କଣ କଣ କରୁଛୁ କଣ ନାହିଁ, ତାପରେ ସବୁ ଜିନିଷ ମଗାଯିବ, ତାପରେ ସାଇଜ ହବ, ସେ ରହୁଛ ତମ ଘର କୋଉଠି କହୁଥିଲ, କୋଉଠି ଲୋକେସନ, ନିଆଳି, ହଁ ତ ନିଆଳି ତମ ଲୋକାଲ ଥାନାରେ କମ୍ପ୍ଲେନ ଦିଅ, ପଚାର କି ଭଳିଆ ଭଳିଆ ମତେ ମୁଁ ଠକା ହେଇଛି ମୁଁ କଣ କରିବି, ସେ ନାଇଁ ତମେ ଯଦି ଥାନାରେ କମ୍ପ୍ଲେନ ଦବ ଥାନାରେ ଯାଇ କମ୍ପ୍ଲେନ ଦିଅ, ମୁଁ ଚ୍ୟାନେଲ ବଜେଇଦେବି, ଓଟିଭି ରେ ବଜେଇଦେବି, ଯଦି ଅଛି ଯଦି ତମେ କହୁଛ ହଇରାଣ ହେଇଛ ତମେ କାଇଁ କମ୍ପ୍ଲେନ ନ କହୁଛ, ଇଏ କରିବାର ଥିଲା କଣ କହିଲେ ଆଲବମ କରିବାର ଥିଲା, ମତେ କଲ କରୁଥିଲେ ମେସେଜ କରୁଥିଲେ ଅଡିଓ କଲ କରୁଥିଲେ, ଆଜି ଫିଲ୍ମ ଅଛି ଆସ ଦେଖିବାକୁ କଟକ ବୃନ୍ଦାବନ ହଲ, ଏଠିକି ଆସ ସେଠିକି ଆସ, ଅଇକା ଯେମିତି ଗୋଟେ ଆଲବମ ସରିଗଲା ମାନେ କମ ଅଛି, ଆଉ ଗୋଟେ କରିବି ନ କରିବି ଆଉ ବିଶ୍ୱାସ ନାହିଁ, ଆଉ ଦିନେ ମେସେଜ ନାହିଁ କି କଲ ନାହିଁ, ମୁଁ ଯିଏ ପଇସା ଦବ ତାକୁ କଲ ହବ ନା, ଯିଏ ପଇସା ନ ଦବ ତାକୁ କାଇଁ କଲ ହବ, ଆଜ୍ଞା ମୁଁ ସବୁ ଯେମିତି ତା ଆଗରେ ଆଉ ଫୋନ ଫାନ କରୁନି, ମୁଁ ତାର ଟୋଟାଲ ମାନେ କେତେବେଳେ ମାନେ 10,000 ଟଙ୍କା ଥରେ ହାତକୁ ଦେଇଥିଲି, ମାନେ ତାଙ୍କ ଯୋଉ ଆହାର କେନ୍ଦ୍ର ପାଖରେ 10,000 ଟଙ୍କା ନେଇଥିଲି, ସବୁ ରେକର୍ଡିଂ ସାର ଅଛି, ତାପରେ ହଉଛି ଆଉ ହଉଛି ଫୋନ ପେ ବି ଆଉ 3,000 ଟଙ୍କା ବାକି ଥିଲା, କହିଲେ ଆଲବମ ହଉଛି ହେଇଛି, ତମେ ଯଦି ପଇସା ନଦବ ସେ ବି ରିଲିଜ ବି ହେଇପାରିବନି, ସେ 3,000 ଟଙ୍କା ବି ମୋ ମଝିଆ ମାଙ୍କ ଫୋନ ପେ ରୁ ହିଁ ତାକୁ 3,000 ଟଙ୍କା ବି ଛଡା ହେଇନି, ଆଚ୍ଛା ସବୁ ଟୋଟାଲ ରେକର୍ଡିଂ କଣ କରିଛନ୍ତି କଣ ନାହିଁ କେତେ କେଇଟା କଲେ, ଯଦି ଅଛି ଏଇଭଳିଆ ଅଛି ତମ ପାଖରେ ପ୍ରୁଫ ଅଛି ତମ ଲୋକାଲ ଥାନା ଯାଇ ଗୋଟେ କମ୍ପ୍ଲେନ କର, କି ଏଇଭଳିଆ ମତେ କହିକି ଠକେଇଛି ଏମିତି ଏଇଭଳିଆ ଭଳିଆ ସେ କରୁଛୁ ବୋଲି, ଥାନାରେ କେହି ପଇସା ନେବେନି, ତମେ ଯାଅ ଯଦି ଯଦି ତମେ ଥାନାରେ କଣ କହୁଛନ୍ତି ତମେ ଆଗେ ଶୁଣ, ଆସିବ ତମେ ଗୋଟେ ନ୍ୟୁଜ କରିକି ଏଥିରେ ବଜେଇଦେବି, କୋଉଥିରେ କହିଛ ଅର୍ଗସ ରେ ନହେଲେ ଓଟିଭି ରେ ବାଜିଯିବ ଆଜ୍ଞା, ମୁଁ କହିଲି ଆପଣଙ୍କ ହାତରେ କେମିତି ମାନେ ଅନଲାଇନ ରେ କେମିତି କ୍ଲାସ କରିବି ଟିକେ ଯୋଗାଯୋଗ କରିବି, ଆଉ ସିଏ ତ ପର କଥା ଆଜ୍ଞା, ସିଏ ତ ପର କଥା ଅନଲାଇନ ରେ କ୍ଲାସ କରିବ କଣ କରିବ ପର କଥା, ଯୋଉ ପଇସାଟା ଦେଇଛ ହଇରାଣ ହେଇଛ ଘରେ ଏଇଭଳିଆ କହୁଛନ୍ତି ଏଇଭଳିଆ ହେଇଛି ଆଜ୍ଞା, ତ ତମେ ଆଗେ କମ୍ପ୍ଲେନ ଟେ ଦିଅ ଆଗେ, ଦେଖନ୍ତୁ ମୁଁ ଏତେ ବିଶ୍ୱାସ ମାନେ ଫୋନ ଫାନେ ଭଲ ମନ୍ଦ ସବୁ କରନ୍ତି, ମତେ ଡାକନ୍ତି ମାନେ ସିରିଏଲ ଛୋଟ ମୋଟ ରୋଲ ପାଇଁ ଡାକନ୍ତି, ଭଲ ମନ୍ଦ କରନ୍ତି, ଇଏ କରନ୍ତି, ମାନେ କହିଲେ ତମେ ତ ଏମିତି ଯଦି ଆସିବ ମୁଁ ରେକର୍ଡିଂ ବି ଅଛି, ତମକୁ 2 ବର୍ଷ ଲାଗିବ 3 ବର୍ଷ ଲାଗିବ, ଏମିତି 2 ବର୍ଷ ଲାଗିବ 3 ବର୍ଷ ଲାଗିବ, ଏଇଭଳିଆ ବଡ ବଡ କଥା କହିବ, ମୁଁ ଖାଲି ଗୋଟେ ଆଲବମ ଟେ କରିଦେଲେ ତାହେଲେ ସାଙ୍ଗେ ସାଙ୍ଗେ ତମେ ହିରୋ ହେଇଯିବ ଆଜ୍ଞା, ଏଇ କଥା ସବୁ କୁହା ହଉଥିବ, କହିଲେ କି ଆଚ୍ଛା କହିଲେ କି ଆଲବମ ତମେ କଲେ କେତେ ଆଲବମ ସେ କଲାଣି, ସେ ଯୋଉ ପିଲା ଗୁଡା ସବୁ କେତେଟା ସିରିଏଲ ହିରୋ ହେଲେଣି, ଇଏ ଟୋଟାଲି ଟୋଟାଲି ପିଲାଙ୍କ ଲୁଟିଆ ଚକରେ ଚଲେଇଛି ଧନ୍ଦା ଇଏ ଆଜ୍ଞା, ମାନେ ଟିକେ କଣ ସିରିଏଲ ହେଲା ଟିକେ ଛାଡିଦେବେ, ଫିଲ୍ମ ଟିକେ ହେଲା କଣ ଛାଡିଦେବେ, କଣ ନା ମୋର ଇଏରେ ମୁଁ ଏଇଥିରେ କାମ କରୁଛି, ମୋର ଏତେ ଇଏ ସେତେ ଇଏ, ଦେଖିଲା ବେଳକୁ କିଛି ନାହିଁ, ଦେଖିଲା ବେଳକୁ କିଛି ନାହିଁ ଆଜ୍ଞା, ଫେରେ ଏବେ ବି ମୁଁ ତାଙ୍କ କଥାକୁ ସବୁ ପ୍ଲାନ କରିକି ମାନେ ରେକର୍ଡିଂ ହିସାବରେ ରଖିବା ହିସାବରେ ମୁଁ ତାଙ୍କ ହାତରେ କଥା ହେଇ ମାନେ ଅଡିଓ କଲରେ ମୁଁ କଣ ଆଉ ଗୋଟେ ଆଲବମ କରିବି କେମିତି କଣ ଭଲ ମନ୍ଦ ନା, ଏକାଥରେ ପଇସା ଦବ, ମୁଁ କହିଲି ଆଉ ତୁମେ କଣ କହୁଥିଲ ଅଳ୍ପ ଦବ 10,000 ଆଉ ବାକି ରିଲିଜ ସରିଲା ପରେ, ନା ସେମିତି ହେଇପାରିବନି, କ୍ୟାମେରା ବାଲା ପଇସା ନବ, କାର ବାଲା ପଇସା ନବ, ହିରୋଇନ ପଇସା ନବ, ପ୍ରଡକ୍ଟର ପଇସା ନବ, ଟୋଟାଲ ପଇସା ସେତେବେଳେ ମୁଁ ଦେଇଥିଲି 20,000 ଟଙ୍କା, ଏବେ କହୁଛି ଟୋଟାଲ 25,000 ଟଙ୍କା, 25,000 ଦବ ଦେଖିଲାକୁ ସେଥିରେ ଥିବ 25 ସେକେଣ୍ଡ ଆଜ୍ଞା,
ବି ଗୋଟେ ଭିଡିଓ ବି ମୁଁ ଇଏ କରିଥିଲି ସାର, ମୁଁ ହଁ ଯୋଉ ଆଲବମଟା କରିଥିଲି ସେ ଇଏଟା ବି ମୋ ପାଖରେ ଅଛି, ଲିଙ୍କଟା ବି ମୋ ପାଖରେ ଅଛି। ହଁ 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 ସେଇ ବା ତମେ କମ୍ପ୍ଲେନ ଅଲଗା କୋଉଠି ଯଦି କହିବ ସେ କହିବ କି ତବା ସେ ବା ଆଲବମ କରିଛି, ଆଜ୍ଞା ସେ ବା ଆଲବମ କରିଛି, ସେ କହିଦେବ ତୁ ବା ଆକ୍ଟିଂ କରୁଛୁ, ଏ 30 ସେକେଣ୍ଡ ଅଛୁ, ସେ ଏଇଭଳିଆ ଧରକ ପାଞ୍ଚ ଜଣ ସାତ ଜଣ ପାଖରୁ ପଇସା ନିଆ ହେଲା, 15 ହଜାର, 20 ହଜାର, 20 ହଜାର ନିଆ ହେଲା, ହେଇଗଲା ଲକ୍ଷେ ଟଙ୍କା ହେଇଗଲା ଟୋଟାଲି ଆଲବମ ରେ ଖର୍ଚ୍ଚ ହେଲା। ଗଲା ବେଳକୁ ମାନେ ତା ପାଖକୁ ଗଲା ବେଳକୁ ପୁରା ମାଗେ ତା ବାଗିଆ ହେଇ ଥବ, କିଛି ବେକରେ ପକେଇ ନ ଥବ, କିଛି ହାତରେ ପକେଇ ନ ଥବ, ବୁଝିଲେ କଣ ପ୍ରୋବ୍ଲେମ କଣ ହବ, ତମର ତ ପଇସା ଯାଇଛି, ଆଜ୍ଞା ପଇସା ଯାଇଛି, ଏଇଭଳିଆ ମତେ କୁହା ହେଇଛି ସିରିଏଲ ରେ ମୁଁ ଆକ୍ଟିଂ କରିବି କି ମୁଁ ଆଲବମ କରିବି, ସେ ଆଲବମ ରେ ଟୋଟାଲି ମୁଁ 10 ସେକେଣ୍ଡ ଅଛି, ଆଜ୍ଞା 10 ସେକେଣ୍ଡ ଅଛି, ସେଇଥିରେ ମତେ ମୋ କତୁରୁ ନିଆ ହେଇଛି 20 ହଜାର ଟଙ୍କା, ଏଇଭଳିଆ 5 ଜଣ 7 ଜଣ ପାଖରୁ 20 ହଜାର 20 ହଜାର ନିଆ ହେଇଥିବ, ଗୋଟେ ଗୀତ ବନା ହେଇଛି, ସେ ଗୀତରେ ଟୋଟାଲି ମୁଁ 30 ସେକେଣ୍ଡ, ସେ ଟୋଟାଲି ପିଲାଙ୍କ କତୁରୁ ପଇସା ଆଣିକି ଗୋଟା ହେଇଯାଇଛି, ଲକ୍ଷେ ଟଙ୍କା ହେଇଯାଇଛି, ଲକ୍ଷେ ଲକ୍ଷେ 20 ହେଇଯାଇଛି ଟୋଟାଲି, ଖର୍ଚ୍ଚ ହେଇଥିବ ଟୋଟାଲି 30 ହଜାର, ସେଥିରେ ବାକି ପଇସା ତାଙ୍କର ଟୋଟାଲି ମତେ ଜଣେ ନାହାନ୍ତି, ମତେ ଏଇଭଳିଆ ଫେର ଆଉ ଥରେ କୁହା ହଉଛି କି ଫେର ଆଉ ଗୋଟେ ଆଲବମ କର, ତ ଇଏ ସବୁ ଟୋଟାଲି ଠକାମି, ଟୋଟାଲି ପିଲାଙ୍କୁ ହଇରାଣ କରିବା ଚକ୍କର, ଆଉ ନହେଲେ କିଛି ନୁହଁ। ମାନେ ମୁଁ ତାଙ୍କୁ ଆଜି କିଛି କହିନି, ମାନେ ଏମିତି ଠକିକି ଖାଉଛ କି ଭଲ ମନ୍ଦ ମୁଁ ତାଙ୍କୁ କିଛି କହିନି, ବୁଝିଲ, ମୁଁ ଭଲରେ ଟିକେ କଥା, ମୁଁ ସବୁ ଜାଣି ସାରିଲି, ଆପଣ ଯେମିତି ସବୁ କହିଲେ ଭଲ ନ କଲେ, ମୁଁ ମାନେ ସତ କଣ ମିଛ କଣ ମୁଁ ଜାଣି ସାରିଲି। ଆଉ କିନ୍ତୁ ବହୁତ ପିଲା ଏମିତି ହଇରାଣ ହଉଛନ୍ତି ନା, ବହୁତ ପିଲା ନ ଜାଣିଥିବା ପିଲା ବହୁତ ହଇରାଣ ହଉଛନ୍ତି, ଆଜ୍ଞା ଏଇଭଳିଆ ପାଇଁ ବହୁତ ପିଲା ହଇରାଣ ହଉଛନ୍ତି। ମୁଁ କହିଲି ଭାଇ ଦେଖନ୍ତୁ, ଜଣେ ସମସ୍ତଙ୍କର ଭାଇ ଗୋଟେ ଇଚ୍ଛା ଥାଏ ଆମେ କଣ ନା କଣ କରିବୁ, ଆଉ ତମେ ମୋ କହିଲ ଯୋଉ ଜିନିଷଟା ନ କରିପାରିବ ସେ ଜିନିଷଟା କହିବ କଣ ପାଇଁ କହିବ, ଯୋଉ ଜିନିଷ ତମେ କରିପାରିବନି କାଇଁ, ପଇସା କଣ ତମେ ପଇସା କଣ ଗୁଡି ମାଟି ଥିଲା କି ପଇସା ଦେଇଥିଲ, ମୋ କହିବା କଥା ହଉଛି ଯେ ଯୋଉ ଜିନିଷ ନ କରିପାରିବ ସେ ଜିନିଷ ତମେ ଆଶା ଦେଖିବ କଣ ପାଇଁ, ତମେ ତ ଛୋଟ ଆଙ୍ଗୁଳି କର ଲୋକ, ତମେ ହାତ କଥା କଥା କାଇଁ କଲ, ମୋ କହିବା କଥା ଏଇଆ, ବାପା ହରିକା ବାବା ଭାଇ ଆମର ସମସ୍ତଙ୍କର ଭାଇ ଅଭାବ ସଂସାର ଘର, ବାପା ହଉଛି ମୁଁ ତାଙ୍କୁ ବି ରେକର୍ଡିଂ କରି କହି ଯିବି, କହିଲି ଭାଇ ମୁଁ ସୁଯୋଗିଆ ନାହିଁ ଆଣିକି 10 ଟଙ୍କା ନାଖା 7 ଟଙ୍କା ନାଖା ଦେବି, କାମ ହବ ତ ନା, ତମର ବି ବିଶ୍ୱାସ ନ ହଉଛି ତମେ ନ କର, ମୁଁ ତମକୁ କାମ ହବ ମାନେ ସେ ତମକୁ କଣ କହିଥିଲେ କି ଆଲବମ ପରେ ତମକୁ ଗୋଟେ କାମ ମିଳିଯିବ, ହଁ କହିଲେ ଆଲବମ ତୁ ଏଇ ଗୋଟେ ଆଲବମ କର, ସେ ରାତିରୁ ଯେ ଆସନ୍ତି ଛୋଟ ମୋଟ ରୋଲ ମିଳିବ, ଆଉ ଯଦି ହଉଛି ଗୋଟେ ହେଲେ ନ ହବ, କହିଲି ଦୁଇଟାରେ ପୁରା କମ୍ପଲସରି, ମୁଁ କହିଲି କେମିତି ଗୋଟେ ତ କହିଲି ତମେ ରାତି ନୁହଁ, ଫେର ଆଉ ଗୋଟେ କେମିତି କରିବି, ହଁ ଏଇଥର ପୁରା ହେଇଯିବ, ମୁଁ କହିଲି ସେଥିରେ ସେଥର ଫାଷ୍ଟ ଧରିବା ତ କହିଲ ଏଇ କଥା, ଆଉ ଘରେ କହୁଛି ଭାଇ ତ କହୁଛି କହିଲେ ଏଇ କଥା, ଟିକେ ନାକୁ ରୋଲ ଦେଲେ, ଆଉ ଯଦି ତାହେଲେ କହୁଛ ସେମିତି ତାହେଲେ ଗୋଟେ ଆଲବମ କରିଦିଅ, ଆଲବମ ରିଲିଜ ସରିଲା ପରେ ମୁଁ ପଇସା ଦେବି, ନା ସେସବୁ ହେଇପାରିବନି, ଆଗ ପଇସା ଦେଲେ ତାପରେ ହିଁ ଯାହା ପଇସା ଦେଇସାର ତାପରେ ଯାହା, ହଁ ମୁଁ 20 ହଜାର ଦେଇକି ଗୋଟେ ଆଲବମ କରିଛି, ମୁଁ କହିଲି ମୁଁ ଫେରେ ତମକୁ ଚିହ୍ନି ନଥିଲି ଜାଣିନଥିଲି, ବିଶ୍ୱାସରେ ମୁଁ ତମକୁ ପଇସା ଦେଇକିରି ଆଲବମ କଲି, ତେମେ ଯଦି ଗୋଟେ ଆଲବମ ନ କରିବ ଫେରେ କେମିତି କଣ ହବ, ନା ମୁଁ କଣ ପଇସା ନେଇକି କଣ ଟଙ୍କା ଭିତରେ ଶୋଇବି, ନା ଟଙ୍କା ଘରେ ରଖିବି, ଅମ କରିବି ସମ କରିବି, ଆଉ ସେମାନେ ସବୁ ପଇସା ନେଇଯିବେ ନା, ଆଉ ମୋ ପାଖରେ ପଇସା ରହିବ, ଆଚ୍ଛା ଆଚ୍ଛା ପଇସା ନବ ନେଇ ବା, ତ ତୁ ତ 5-7 ଜଣଙ୍କୁ ନେଇଗଲେ ସଇଲା ହେଇଗଲା ତୋର, ଆଉ ଆଜ୍ଞା ସେଇଥିରୁ ତୋର ବାହାରି ଗଲା, ସମସ୍ତଙ୍କୁ ପଇସା ଦେଲୁ, ତା ସହିତ ତୁ ବି ପଇସା ଇନକମ କଲୁ, ବାକି ହଇରାଣ ହବା କଥା ପିଲା ହଇରାଣ ହେଲେ, ପିଲାଙ୍କୁ ଯୋଉ ସ୍ୱପ୍ନ ଦେଖେଇଲୁ ସାଙ୍ଗେ ସାଙ୍ଗେ କାମ ମିଳିଯିବ, ପିଲା ଦେଖୁ କୋଉଠୁ ପଇସା ଆଣିକି 20 ହଜାର 40 ହଜାର ଦେଲା, ପିଲା ଭାବିଦବ ମତେ ଗୋଟେ କୋଉଠି କାମ ମିଳିବ, ଦେଖିଲା କିଛି ନାହିଁ, ଆଜ୍ଞା ମୁଁ ତାଙ୍କୁ କହିଲି, ମୁଁ କହିଲି ମୋର ବଡ ରୋଲ ହବା ତାଙ୍କ ଦରକାର ନାହିଁ, ମୋର ଛୋଟ ମୋଟ ଯେମିତି ନିର୍ଦ୍ଦିଷ୍ଟ ରୋଲ, କାହାର ଗୋଟେ ପୁଅ ପୁତୁରା ଭଲ ମନ୍ଦ ସବୁ ଭାଇ ରେକର୍ଡିଂ ଅଛି, ସବୁ ରେକର୍ଡିଂ, ମୁଁ କହିଲି ପୁଅ ପୁତୁରା ଛୋଟ ମୋଟ ରୋଲ ମିଳିବନି ନା, ପକ୍କା ତମେ ଗୋଟାଏ କର, ଯଦି ଗୋଟାଏ ନ ହବ କିନ୍ତୁ ଦିଟାରେ ପୁରା କମ୍ପଲସରି, ମୁଁ କହିଲି କେମିତି ଗୋଟେ ଆଲବମ କର, ଯଦି ଗୋଟେ ଆଲବମ ନ ହେଲା ଦିଟା କମ୍ପଲସରି, ଦିଟା ହେଲା ପରେ କମ୍ପଲସରି ତମକୁ ମିଳିଯିବ କାମ ନା, କମ୍ପଲସରି ଯଦି ନ ହବ ମୁଁ ତମ ପଇସା ଫେରସ୍ତ କରିବି, ଏକଥା ବି କହିଲି, ତମେ ଯାହା ଆକ୍ସନ ନବ ମୁଁ ସେଥିରେ ବି, ତାପରେ ଯୋଉ ପିଲାମାନେ କାମ କରୁଛନ୍ତି ଏତେ ବୋକା ପିଲା ଗୁଡା କେମିତି କାମ କରୁଛନ୍ତି ଜାଣିପାରୁନି, ଜାଣିପାରୁନି କେମିତି ଜାଣିପାରୁନି, ମୁଁ ଜାଣିପାରୁନି, ଜଣେ ଠକଉଛି ଏମିତି ଠକଉଛି, ତମେ କେମିତି ଯାଇ କାମ କରୁଛ ତା ପାଖରେ, ଜମା ଜମା ଯିଏ ନ ଫସିଥିବେ ସେ ହଉଛି ଥରେ ଫସିଗଲା ପରେ ଜାଣିଯିବେ, ଆଉ ଯିଏ ଭାଇ ନୂଆ ଯାଇ ଯିଏ ଭାଇ ସମସ୍ତଙ୍କର ଆଶା, ଆପଣ ଭାଇ ଠିକ କଥା କହୁଛନ୍ତି ଯେ ଆପଣ ଥରେ ଆମ ମନ ଜିଲ୍ଲାକୁ ଆସିକି ଭାବନ୍ତୁ, ଆମ ଜାଗାରେ ଆମେ କଣ, ଆପଣ ସିନା ଏତେ ବାଟ ଗଲେ ଭଲ ତ ଗଲେ, ଆପଣ ନା ଏତେ ବାଟ ଗଲେ ନୁହଁ, ଶୁଣନ୍ତୁ ସିମ୍ପଲ କଥା, ମତେ କୋଉଠି କାମ କରିବାର ଅଛି, ମୁଁ କାମ କରିବି, ମୋର ଯୋଗ୍ୟତା ଅଛି ତ, ମୁଁ ଜାଣିଛି ତ କାମ କଣ, ତାପରେ ମତେ କାମ ହେଲା, ମୁଁ ଖାଲି ପଇସା ଦେଇଦେଲେ କେମିତି ହେଇଯିବ ବୋଲି, ଏଟା ମତେ ବି କହିଲେ କେତେ ଥର ପଇସା ଦେଲେ ହବ, ଏ କଥା ମତେ ବି କହିଲେ, କହିଲେ ତମକୁ ଯଦି ଗୋଟେ ଜିନିଷ ନ ଆସିବ ତମକୁ 5 ଥର ଧରିକି କହିବେ ଏଇଟା କର ଏଇଟା କର, କିଛି ଶିଖିବାରେ ସ୍କିପ ବୋଲି ଗୋଟେ ଜିନିଷ କିଛି ଶିଖିବା ପାଇଁ ବାଧ୍ୟ ନୁହଁ, ମାନେ ମତେ କହିଲେ କିଛି ବାଧ୍ୟ ନାହିଁ, ତମକୁ ଖାଲି ତମ ଆଗରେ 10 ଥର ଗୋଟେ କଥା କହିବେ, ତୁମେ ସେଇ ଗୋଟାଏ କଥାକୁ 10 ଥରରେ ତମେ କହିବା ଦରକାର, ଆଚ୍ଛା ମାନେ କିଛି ଶିକ୍ଷା ଶିଖି ଭଲ ମନ୍ଦ କୌଣସି ଥର ତମ ଦରକାର,
କିଛି ଶିଖା ଶିଖି ଦରକାର ନାହିଁ, ତମକୁ ତ 10 ଥର କହିଦେବେ ତମେ ସେଇଠୁ ସେଇଠୁ କରିଦବ। ହଁ ସେଇଟା ତାଙ୍କ କହିବା କଥା। ହଁ ଆଉ ଆମେ ଆଉ କଣ ଭାଇ ଜାଣିଛୁ ଏ ଲାଇନ ରେ କେମିତି କଣ କାମ। ଆପଣ ସିନା ଭାଇ ଆଜି ଦେଖିଲେ ବି ମୁଁ ଆପଣଙ୍କ ସାଥିରେ କଥା ହେଲି କି ଭଲ ନ କହିଲି ମୁଁ ହଁ କହିଲି ଆଜି ମତେ ଠକିଲା। ଆଉ ଯାହାକୁ ଠକିଲା ଭଲ ନ କହିଲେ ଏଇ ପଇସା ସକାଶେ ଲୋକ ସୁଇସାଇଡ କରିଦଉନ୍ତି। ଆଉ ଟଙ୍କା 20,000 କଣ ଭାଇ ମାଟି ଗୁଡି ହେଇଛି କହୁ ନାହାନ୍ତି। ମୁଁ ସେ ଯେମିତି ଗଲା ଆଉ କାହା ସହିତ ଏମିତି କରିବ ଏମିତି କରି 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 ତା ସଂସ୍ଥା ଚାଲିଯିବ। ଆଉ ଆମେ ଯୋଉ କହିବା ଭଗବାନ କରିବ ଭଗବାନଙ୍କ ପାଇଁ କଲା ବେଳକୁ ଭଗବାନ କଣ ସତରା କଣ ତାର କରିବ ଆମେ ଅପେକ୍ଷା କରିବା। ଥାନାରେ ପଇସା ମାଗିବେନି, ଥାନାରେ କାଇଁ ପଇସା ମାଗିବେ। ତମେ ଏଇଭଳିଆ ହଇରାଣ ହେଇଛ, ଜଣେ ତମକୁ ଠକେଇଛି, ତ ଠକେଇବାଟା ମୁଁ ଥାନାରେ କମ୍ପ୍ଲେନ କରିକି ଏଇଭଳିଆ ମତେ ଠକେଇଛନ୍ତି। ଯଦି ଥାନାରେ ନହେଲା, ଥାନାରେ ନହେଲା ମୁଁ ନ୍ୟୁଜ ଚ୍ୟାନେଲ ର କଣ୍ଟାକ୍ଟ ଦେଇଦେବି, ନ୍ୟୁଜ ଚ୍ୟାନେଲ ତମେ ଡାଇରେକ୍ଟ କହିପାରିବ କି ଏଇଭଳିଆ ଭଳିଆ ହେଇଛି, ଥାନାରେ ଶୁଣୁନାହାନ୍ତି, ଲୋକାଲ ଥାନାରେ ଶୁଣୁନାହାନ୍ତି, ମୁଁ କଣ କରିବି। ମୁଁ ଏଇଟା ଜଣେଇବା ପାଇଁ ଚାହୁଁଛି। ମୁଁ ଯଦି ଏସବୁ କାମ କରିବି ମାନେ ଆଉ ଯଦି ମାନେ ଫିଲ୍ମ କି ସିରିଏଲ ଇଣ୍ଡଷ୍ଟ୍ରି ଯଦି କାମ ଆମ ନ କରିପାରିବି ନା ସେସବୁ କିଛି ହବନି। କଣ ନ ପଢି ପାରିଲ, ନା ନା ତମେ କୋଉଠି କାମ କୋଉଠି କରିପାରୁଛ କି? ନା ନା ମୁଁ ଜମା କିଛି କାମ କରିନି, ମୁଁ ଶିଖି ଶିଖି ଅଡିସନ ଫଡିସନ ଦେଇକି ଯଦି କାମ କରିବି ହେଲେ କାମ ମାନ ମିଳିବ ନା ସେମିତି କିଛି ନାହିଁ। ମିଳିବନି, କଣ ଅସୁବିଧା କି? ତମେ କାମ ଶିଖିଲେ ତ କାମ ହଉଛି ମିଳିଲ। ତମେ ତ କାମ ଟୋଟାଲି ଶିଖିନ, ତମେ ଆଗେ ଯାଇକି ଜଣକୁ ପଇସା ଦେଇଦେଲ। ଭାଇଙ୍କ ସହ କଥା ହିଁ ଭାଇ ଦେହ କହି ନାହିଁ ପୋପର କଥା ଆଉ ଯଦି ହଇରାଣ ହେଇଛ ତମେ କମ୍ପଲସରି କମ୍ପ୍ଲେନ କର, ଲୋକାଲ ଥାନାରେ କମ୍ପ୍ଲେନ କର, କୁହ କୁହ ତାକୁ ଡକା ହବ, ଥାନାକୁ ଡକା ହବ। କେହି ପଇସା ପତ୍ର କିଛି ନେବେନି, ତା ପାଇଁ ବ୍ୟସ୍ତ ହବନି, ପଇସା ପତ୍ର କେହି କିଛି ନେବେନି। କେହି ବା ଠକିଛ, ଯଦି ଥାନାବାଲା ନ ଶୁଣୁଛନ୍ତି ଗୋଟେ ଚ୍ୟାନେଲ ରେ ବଜେଇ ଦବ, ବଡ ଚ୍ୟାନେଲ ରେ ବାଜିବ, ଲୋକ ଜାଣିବେ ଭଲ ଭାବରେ, ଲୋକ ଟିକେ ଜାଣିବେ ଭଲ ସେ। ଆଜ୍ଞା ମୁଁ କହିଲି ଭାଇ ଅନଲାଇନ ରେ 3,000 ଟଙ୍କା ନେଇଛି, ଆଉ 17,000 ଟଙ୍କା ମୁଁ କ୍ୟାସ ଦେଇଛି ବି। ଆଉ ସବୁ ଲୋକ ଚିହ୍ନିଛି ଯିଏ ସବୁ ଡାଇରେକ୍ଟର ଫାଇଡର ଅଛନ୍ତି, ତାଙ୍କ ନମ୍ବର ବି ଅଛି, କ୍ୟାମେରା ବାଲା ନମ୍ବର ବି ଅଛି, ଯିଏ ଏଇନା ହିରୋଇନ ତାର ଇନଷ୍ଟାଗ୍ରାମ ଅଛି, ଆଉ ଯିଏ ହିରୋଇନ ଥିଲା ସେ ଗୁରୁ ତା ନମ୍ବର ଅଛି, ସମସ୍ତ ନମ୍ବର ଅଛି ଯିଏ ଏଥିରେ ଗୋଟେ ଆଲବମ୍ ରେ କାମ କରିଥିଲେ। ଆଜ୍ଞା ମତେ କହିଲେ ଟୋଟାଲ ତୁମେ ହିଁ ହିରୋ ହବ। ଆଚ୍ଛା ଟୋଟାଲି ତ ମୁଁ କହିଛି ସେ ଟୋଟାଲି ତମେ ହିରୋ ହବ ବୋଲି। ଆଜ୍ଞା ଆଜ୍ଞା ମତେ କହିଲେ ଟୋଟାଲ ହିରୋ ହବ, ତାପରେ କହିଲେ ଗୋଟେ ଇନଷ୍ଟାଗ୍ରାମ ରେ ଗୋଟେ ହିରୋ ଅଛି, ଆଉ ତମେ ତ ଜମା କିଛି କରିନ, ତମେ ମଞ୍ଜିର ଅଛି ତାକୁ ଠିଆ କରିକି ତମ ସାଇଡ ରେ ତମେ ସାଇଡ ରେ ଠିଆ ହେଇଯିବ, ହାଇଲାଇଟ ହେଇଯିବ, ହାଇଲାଇଟ ହେଇଯିବ। ଏଇ କଥା ତ ବଡ ବଡ କଥା କହିକି ପିଲା ହଇରାଣ ହଉଛନ୍ତି ଆଉ, ପିଲା ଫସିଲେ ତା ପାଖରେ ଆଉ। ଆଜ୍ଞା ମୋ କଥା କାହା ମନରେ କଣ ଅଛି ଭାଇ ଆମେ ଜାଣିଛେ କି କହୁନା। ଆପଣଙ୍କଠୁ ସିନା ଶୁଣିଲି ବେଲି ମାନେ ମୋ ସାହସ ହେଲା, ମୁଁ କହିଲି ନା ଗୋଟେ କମ୍ପ୍ଲେନ କରିବା କି ଭଲ ନ କରିବା କି ଭାଇଙ୍କୁ ଟିକେ ପଚାରିବା। ଆପଣଙ୍କର ଯଦି ଅସନ୍ତି ଥାନ୍ତି କିଛି ଗୋଟେ ରାସ୍ତା ନ ପାଇଁ ଥାନ୍ତି, ମୁଁ ଯୋଗାଇ ରହିଲାନି ନା ନାହିଁ। ଜଣେ କାମ କଲା ତା ସାଙ୍ଗରେ 10 ଜଣ ସେ ଲାଇନ ନାହିଁ, ସମସ୍ତେ ଛୁପ ପକାଇ ନଦି ଲାଇନ ଏମିତି ସେମିତି। ହଁ ଗୋଟେ ଲୋକ ପାଇଁ ସବୁ କାଇଁ ହଇରାଣ ହଉଛନ୍ତି। ଆଜ୍ଞା ଗୋଟେ ଲୋକ ପାଇଁ ସବୁ କାଇଁ ବଦନାମ, ନାଇଲି କଣ ପାଇଁ ବଦନାମ ହବ। ଆଜ୍ଞା ହଁ ମୁଁ ତାଙ୍କୁ ସବୁ କହିଲି, ମୁଁ କହିଲି ଭାଇ ଜାଣିଛନ୍ତି କଥା ଭଲ ହବ ନା, କିଛି ନାହିଁ ଟେନସନ ନାହିଁ, ପୁରା ତମେ ହିରୋ ହେଇଯିବ ଭଲ କରିବ, ମାନେ ପୁରା ସାଙ୍ଗେ ସାଙ୍ଗେ କଥା କଥାରେ ହିରୋ କରେଇଦେଲା ପୁରା। ଆଜ୍ଞା ଆଜ୍ଞା ହଁ ଖାଲି ପଇସା ଦିଅ ହିରୋ ହେଇଯିବ, ଆଜ୍ଞା ଆସ ଗୋଟେ ହେଲାନି, ସେକେଣ୍ଡ ଗୀତ ପାଇଁ ପଇସା ଦିଅ, ସେକେଣ୍ଡ ଏବେ ବି ମୁଁ ଚାଲାଗିରି କହିଲି, ମୁଁ କହିଲି ଭାଇ ଆଉ ଖରାରେ ଏବେ ଆଲବମ୍ ହିଁ କରିବ ତ ନା ହବ ମାନେ ଦେଖୁନାହାନ୍ତି ଟିକେ ପଚାରୁଛନ୍ତି। ପଇସା ଦରକାର ମାନେ କିଛି ନା କିଛି କରିଦବ, କିଛି ନା କିଛି କହିଦବ ସାଙ୍ଗେ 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 କଥା କଥାରେ ହିରୋ। ସେଇଥିପାଇଁ ହିଁ ସବୁ ପିଲା ଫସୁଛନ୍ତି ନା, ସବୁ ଜାଗାକୁ ଡକା ହଉଛି, ସବୁ ଛୁଆ ଭାବୁଛନ୍ତି ଏଇ ଲୋକଟେ ହିଁ ଆମକୁ କାମ ଦବ, ଏଇ ଲୋକଟେ ହିଁ ଆମକୁ ଇଣ୍ଡଷ୍ଟ୍ରିରେ କାମ ଦେଇଦବ, ଇଏ ଏତେ ଜାଗାରେ ଯାଇ ଭିଡିଓ କରୁଛି, ଇଏ ହିରୋଇନ ସହିତ ଭିଡିଓ କରୁଛି, ଆ ସାଙ୍ଗରେ ଇଏ ସୁଟିଂ ସେଟ୍ ରେ ଅଛି, ନାଚି ଦଉଛି ଆ ସାଙ୍ଗରେ, ତା ସାଙ୍ଗରେ ନାଚି ଦଉଛି, ତାମାନେ ଏଇ ଲୋକଟେ ଆମକୁ କାମ ଦବ, ତ ଏଇ ଜିନିଷ ଟା ସେ ୟୁଜ କରୁଛି ପିଲାଙ୍କୁ ହେଲା। କଥା ବହୁତ ବଡ ବଡ କଥା କହିଛି, 10-15 ଜଣଙ୍କ କତିରୁ ପଇସା ଆଣିଲା, ତା କାମ ହେଲା, ସେ ପଇସା ସେ ରଖିଲା, ଶୋଇଲା, ଚାଲିଲା, ଏଇଭଳିଆ ଧନ୍ଦା ଚଲେଇଛି ଆଉ, ମାନେ ପିଲାଙ୍କୁ ଖୁଆଉଛି ନା ଏଇଭଳିଆ ଏଇଭଳିଆ ମୁଁ କାମ କରୁଛି, ସେଭଳିଆ ଜାଣିବ। ଭାଇ ଯୋଉ ନ୍ୟୁଜ ଟୁ ରେ ବାହାରିବା କହିଲେ ଭଲ ନ କହିଲେ ମୁଁ ତ କାହା ଯୋଗାଇ ଦେବେ ନାହିଁ, ଆପଣ ଯୋଗାଯୋଗ କରିଦେବେ ତ ଶୁଭୁନି କଣ କହିଲି ନ୍ୟୁଜ ରେ ମାନେ ନ୍ୟୁଜ କଥା ତମେ ଟେନସନ ନାହିଁ, ତମେ ଆଗେ ଅନଲାଇନ ଏଠି କମ୍ପ୍ଲେନ ଦିଅ ଥାନାରେ, ଆଗେ ଥାନାରେ କଣ କହୁଛନ୍ତି ମତେ ଜଣେଇବ। ଯଦି କିଛି ମାନେ ଫାଇଦା ହେଲାନି ତାପରେ ନ୍ୟୁଜ ଆସିବ ଭଲସେ, କୋଉ କୋଉ ଚ୍ୟାନେଲ ରେ ନ୍ୟୁଜ ବାଜିବ ବଳେ ଜାଣିପାରିବ ସେ, ତାହେଲେ ପିଲାମାନେ ଜାଣିବା ଦରକାର, ବଡ ଚ୍ୟାନେଲ ରେ ନ୍ୟୁଜ ବାଜିବ ଯେତେବେଳେ ପିଲାମାନେ ଜାଣିବେ କି ଆକ୍ଚୁଆଲି ଏଇଭଳିଆ ଭଳିଆ ହଇରାଣ କରୁଛନ୍ତି ବୋଲି, ଏବେ କଥା ସମସ୍ତେ ଜାଣିବା ଦରକାର। ସବୁ ପିଲା ଯୋଉ ନୂଆ ପିଲା ଯୋଉ ଇଚ୍ଛା ଅଛି ସାଙ୍ଗେ ସାଙ୍ଗେ ଯୋଉ ଦେଖି ଦଉଛନ୍ତି ଭିଡିଓ ଦେଖୁଛନ୍ତି, ଇଏ ଆମକୁ ଆକ୍ଟିଂ କରିବା ପାଇଁ ଦବ, ସେ ସବୁ ଜାଣିବା ଦରକାର ସମସ୍ତେ। ଆଗେ ଥାନାରେ କମ୍ପ୍ଲେନ ଦିଅ, ଥାନାକୁ ଡକା ହଉ, ଯଦି ଥାନାରେ ନ ଶୁଣିଲେ ଟୋଟାଲି ନ୍ୟୁଜ ରେ ବାଜିବ, ବଡ ବଡ ନ୍ୟୁଜ ଚ୍ୟାନେଲ ରେ ବାଜିବ। ନ୍ୟୁଜ ଚ୍ୟାନେଲ ରେ କେମିତି ବାଜିବ ସେ କଥା ମୁଁ ବୁଝିବି, ବାକି
ଆପଣଙ୍କର ତମେ ହ୍ୱାଟ୍ସଆପ୍ ଥାନାରେ କମ୍ପ୍ଲେନ୍ ଦିଅ ଆଗେ। ଆଜ୍ଞା ମୁଁ କହିଲି ଭାଇ ଆପଣଙ୍କର ହ୍ୱାଟ୍ସଆପ୍ ଅଛି ଟି? ମୁଁ ସେ ଭିଡିଓଟା ପଠାଉଛି ଆପଣ ଦେଖିବେ, ମୁଁ କାଲି ହଉ ପରଦିନ ହଉ କମ୍ପ୍ଲେନ୍ କରି ଆପଣଙ୍କୁ ଜଣେଇବି କ'ଣ କହିଲେ ଆଉ। ଠିକ୍ ଅଛି, ଥାନାରେ ଆଗେ କମ୍ପ୍ଲେନ୍ ଦିଅ। ଆଜ୍ଞା ବାକି ତମେ ଏଇ ଯୋଉ କଥା ହଉଛ ଏଇଟା ବି ଚ୍ୟାନେଲରେ ବଜେଇ ଦଉଛି ମୁଁ। ହଁ ବଜାନ୍ତୁ, କିଛି ଏଇଟା ବି ଚ୍ୟାନେଲରେ ବାଜୁଛି, ପିଲା ଜାଣିବା ଦରକାର। ଆଜ୍ଞା କାହିଁକିନା ମୋ କହିଲା ଦେଖନ୍ତୁ, ମୁଁ ଯୋଉ ଜିନିଷଟା ମାନେ ଭାଇ ମୁଁ ଯୋଉ ଅସୁବିଧା ମାନେ ସମ୍ମୁଖୀନ ହେଇଛି, ପିଲା ସେ ଅସୁବିଧାରେ ନ ପଡନ୍ତୁ। କୋର୍ସ ବିଷୟରେ ମାନେ କୋଉଠି ଶିଖିବା ପାଇଁ ତାଙ୍କ ପାଖରେ ପଇସା ନଥିବ, କିନ୍ତୁ କାମ କରିବା ପାଇଁ କାହାକୁ 20,000-30,000 ଦେଇ ଦେଇଥିବେ। ମୁଁ ରିସେଣ୍ଟ ଗୋଟେ ଝିଅଟେ ଦେଖିଲି, ସେ ଝିଅକୁ ମୁଁ 6 ମାସ ତଳେ ମୁଁ କହିଥିଲି ତମେ ବେସିକ ଯଦି ତମେ ପାଖକୁ ନ ଆସି ପଡୁଛ ଘରେ ରହିକି ଜାଣ, ସେତେବେଳେ ଆମ କୋର୍ସ ଫିସ୍ ବହୁତ କମ ଥିଲା। ସେ ପିଲାଟି କହିଲା ନା ଭାଇ ମୁଁ ପଇସା ନାହିଁ। 6 ମାସ ପରେ ସେ ପିଲାଟି ମତେ ଫୋନ କଲା କି ଭାଇ ଏଇଭଳିଆ ପଇସା ମୋ କତୁ ନେଇଗଲେ। ମୁଁ କହିଲି ତମେ ଯଦି ଜଣଙ୍କର ଜାଣିଥିବ ସେ କେବେ ଫସିବନି। ତମକୁ ବାରମ୍ବାର ମୁଁ କହିଲି ତମେ ଶିଖ କାମ ଯାଅ, ଜାଣିକି ଯାଅ, ତମ ଜାଣିବା ପାଇଁ ସେଥିପାଇଁ ତମେ ପଇସା ଦେଲନି ବା ଆଡମିସନ କଲନି, ତମେ କହିଲ ପଇସା ନାହିଁ। ଏବେ ଯୋଉଠି କାମ କଲ ସାଙ୍ଗେ ସାଙ୍ଗେ ତମେ ଭାବିଦେଲ କି ସାଙ୍ଗେ ସାଙ୍ଗେ ପଇସା ଦେଇଦେଲ ମତେ କାମ ମିଳିଯିବ, ହଇରାଣ ହେଲ, ଏଇଭଳିଆ ବହୁତ ଜଣ ହଇରାଣ ହଉଛନ୍ତି। ଆଜ୍ଞା ମୁଁ ଭାଇ ଯଦି ଆପଣଙ୍କ କତିରେ ଯଦି ଆଗରୁ କଥା ଥାଏ ନା ଯେ ମୁଁ ଭାଇ ତାଙ୍କ ଟଙ୍କାଟେ ବି ଦେଇନଥାନ୍ତି, କିନ୍ତୁ ଭାଇ ଆପଣ ଯାହା ହଉ ମାନେ ଏଇ କଥା ସବୁ ପର୍ଦ୍ଦାଫାସ କରୁଥିବାରୁ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। କାହିଁକିନା ଆପଣ ଭାଇ ଏମିତି କଲେ ଭାଇ ମାନେ ସତ ମିଛ ଜଣା ପଡିବ, ମୋ କଥା ମିଛ ହିଁ ସବୁବେଳେ ଚାଲିଛି, ଗୋଟେ ସତ ତାର ଆସିବା ଦରକାର ନା ନାହିଁ? ହଁ ନିହାତି ଆସିବା ଦରକାର, ଆସିବନି କଣ? ଆଜ୍ଞା ଭାଇ ରଖୁଛି। ହଁ ଆଜ୍ଞା ଭାଇ ନମସ୍କାର ଭାଇ। ହଁ ନମସ୍କାର।